ଯେଭଳି ଭାରତୀୟ ପାଣିପାଗ ବିଭାଗର ସୂଚନା ଥିଲା ସେହି ଅନୁସାରେ ହିଁ ବାତ୍ୟା ଅଶ୍ୱନୀ ଯଦି ଦେଖିବେ ଆଗକୁ ବଢ଼ୁଛି ଏବଂ ଯାହା ଲାଟେଷ୍ଟ ସୂଚନା ରହିଛି ସେ ନେଇ ଅଧିକ ଆଲୋଚନା କରିବା ମୃତ୍ୟୁଞ୍ଜୟ ମହାପାତ୍ର ବା ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ସାର୍ IMD DG ଆମ ସହିତ ଅଲରେଡ଼ି ଯୋଡ଼ି ହୋଇଗଲେଣି। ଯେମିତି ଆପଣ କହୁଥିଲେ ଯେଉଁ ଆଖି ଦୃଶ୍ୟମାନ ହୋଇଛି ବର୍ତ୍ତମାନ ତାହା କେତେ କିଲୋମିଟର ଦୂରରେ ଅଛି ଏବଂ କିଭଳି ଭାବେ ତାର ଇମ୍ପାକ୍ଟ ରହିବ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ସେ ନେଇ ଅଧିକ ଆଲୋଚନା କରିବା। ସାର୍ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସାଟେଲାଇଟ୍ ପିକ୍ଚରରେ ମଧ୍ୟ ଆପଣ ଦେଖୁଥିବେ ସାଟେଲାଇଟ୍ ପିକ୍ଚରରେ କିଭଳି ଭାବେ ସାର୍ଙ୍କ ସହିତ କଥା ହେବା। ସାର୍ ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ କ'ଣ ଦେବା ପାଇଁ ଚାହିଁବେ? ଯେମିତିକି ଆପଣ କହିଥିଲେ ପୂର୍ବରୁ ସେହି ଅନୁସାରେ ବାତ୍ୟା ଆଗକୁ ବଢ଼ୁଛି, କେତେ ସୁଦ୍ଧା ରିକର୍ଭ ହେବ ଏବଂ ଦିଗ ପରିବର୍ତ୍ତନ କଲା ପରେ ୟାର ଇମ୍ପାକ୍ଟ କେମିତି ରହିବ? ଆଜି ପୂର୍ବାହ୍ନରେ ଯେଉଁ ଅବଜର୍ଭେସନ୍ ନିଆଯାଇଛି ସେହି ଅନୁସାରେ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ଅଶ୍ୱନୀ ବିଶାଖାପାଟନା ପାଖରୁ ପ୍ରାୟତଃ 330 କିଲୋମିଟର ଦୂରରେ ଦକ୍ଷିଣରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି। ଗୋପାଳପୁର ପାଖରୁ ପ୍ରାୟତଃ 510 କିଲୋମିଟର ଦୂରରେ ଅଛି ଏବଂ ପୁରୀ ପାଖରୁ 590 କିଲୋମିଟର ଦୂରରେ। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି, ଧୀରେ ଧୀରେ ଆଜି ରାତି ସୁଦ୍ଧା ଏହିଭଳି ଗତି କରିବ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବିଶାଖାପାଟନା କାକିନଡ଼ା ଏରିଆ ପାଖାପାଖି ଆସିକି ସମୁଦ୍ର ମଧ୍ୟରେ ପହଞ୍ଚିବ। କାଲି ସକାଳ ପାଖରୁ ମାନେ 11 ତାରିଖ ପାଖରୁ ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ ଏବଂ ଉତ୍ତରାନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ନିକଟରେ ସମୁଦ୍ର ରହିଛି ସେ ସମୁଦ୍ର ଉପରେ ଗତି କରିବ ଏବଂ ଆଜି ସକାଳେ ଏହାର ସବୁଠୁ ଅଧିକ ତୀବ୍ରତା ବା ଇଣ୍ଟେନ୍ସିଟି ଥିଲା। ପବନର ବେଗ 100ରୁ 110 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟନେସ୍ରେ 120 କିଲୋମିଟର ପ୍ରତି ଘଣ୍ଟା। ବର୍ତ୍ତମାନ ଧୀରେ ଧୀରେ ଆମର ପୂର୍ବାନୁମାନ ଏହି ଯେ ଏହା ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିବ। ଆସନ୍ତାକାଲି ଏହା ଗୋଟିଏ ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହୋଇଯିବ ଏବଂ 12 ତାରିଖ ବେଳକୁ ଏହା ଗୋଟିଏ ଡିପ୍ରେସନ୍ରେ ପରିଣତ ହୋଇଯିବ, ଯେତେବେଳେ ଏହା ଓଡ଼ିଶା ଉପକୂଳସ୍ଥ ସମୁଦ୍ର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆସିକି ପହଞ୍ଚିବ। ସାର୍ ଯେମିତିକି ଆପଣ ପୂର୍ବରୁ ସୂଚନା ଦେଇଥିଲେ ଯେ ତା ସ୍ଥଳଭାଗ ଛୁଇଁବ ନାହିଁ, କିନ୍ତୁ ସ୍ଥଳଭାଗଠୁ ସାର୍ ଯଦି ଆମେ କହିବା ରିକର୍ଭ ପରେ ଇଏ କେତେ କିଲୋମିଟର ଡିଷ୍ଟାନ୍ସରେ ଗତି କରିବ ଯଦି ଆଗକୁ କହିବା? ସବୁଠୁ ନିକଟତର ହେବ ଆନ୍ଧ୍ରପ୍ରଦେଶ ଉପକୂଳ ନିକଟ, ଯେମିତି କହିଲେ ବିଶାଖାପାଟନା କାକିନାଡ଼ା ସେହି ଅଞ୍ଚଳ ନିକଟରେ ଏହା ସବୁଠୁ ନିକଟତର ହେବ, ପ୍ରାୟତଃ 50ରୁ 70 କିଲୋମିଟର ମଧ୍ୟରେ ଏବଂ ତାପରେ ପୁଣି ଯେତେବେଳେ ପାରାଲେଲ୍ ଚାଲିବ ଟିକେ ଡିଷ୍ଟାନ୍ସ ବଢ଼ିଯିବ ଉପକୂଳ ନିକଟରୁ 100 କିଲୋମିଟର କି ସେଇ ପାଖାପାଖି ଦୂରତା ମଧ୍ୟରେ ଏହା ଉପକୂଳ ଠାରୁ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ଆମର ଯେଉଁ ଦକ୍ଷିଣ ଓଡ଼ିଶାର ଜିଲ୍ଲା ଗୁଡ଼ିକ ଯେମିତି ଗଞ୍ଜାମ, ଗଜପତି, ପୁରୀ, ଆପଣ ଯଦି ଆମେ ଯଦି ଉତ୍ତରକୁ ଫେରିବା ପୁଣି ମାନେ ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, ଏମିତି ଅନେକ କୋଷ୍ଟାଲ ବେଲ୍ଟରେ ରହିଛି, ତ ୟାର ସାର୍ କେମିତି ବର୍ଷା ଦେଖୁଛନ୍ତି ଆପଣ? ଏହାର ପ୍ରଭାବରେ ଅଲରେଡ଼ି ମେଘଖଣ୍ଡ ଆସିଗଲାଣି ଓଡ଼ିଶା ଉପକୂଳରେ। ଆମେ ଯେଉଁ ପୂର୍ବାନୁମାନ କରିଥିଲୁ ଯେ ଆଜି ସନ୍ଧ୍ୟା ପରେ 10 ତାରିଖ ସନ୍ଧ୍ୟା ପରେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ବିଶେଷତଃ ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଯେମିତି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ ଇତ୍ୟାଦିରେ ବର୍ଷା ଆରମ୍ଭ ହୋଇପାରେ ଏବଂ ଅଳ୍ପ 2ଟି ଜାଗାରେ ମଧ୍ୟ ହେଭି ରେନ୍ଫଲ୍ ହୋଇପାରେ ଏବଂ ଆସନ୍ତାକାଲି ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ଉଭୟର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ସବୁ ରହିଛି ସେଠାରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ 1-2ଟି ଜାଗାରେ ମଧ୍ୟ ହେଭି ରେନ୍ଫଲ୍ ହୋଇପାରେ। ସାର୍ ଯେମିତିକି ବଡ଼ ବାତ୍ୟା ଯେତେବେଳେ ଆସୁଥିଲା ସେତେବେଳେ ମଧ୍ୟ ମତ୍ସ୍ୟଜୀବୀମାନେ ଭିତରକୁ ଯାଉନଥିଲେ, କିନ୍ତୁ ଗୋଟେ ନଜିର ଦେଖାଯାଉଛି ଅନେକ ଜାଗାରେ ମତ୍ସ୍ୟଜୀବୀମାନେ ଭିତରକୁ ପଳାଉଛନ୍ତି, ଏତେ ସତର୍କ ସୂଚନା ହେଲା ପରେ ସେମାନଙ୍କ ପାଇଁ ସାର୍ କ'ଣ ଇନଫର୍ମେସନ୍ ଆପଣ? ଏହା କହିବି ଯେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ। ଆମେ ଯାହା କହିଛୁ 12 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ, କାରଣ ସମୁଦ୍ର ଅଶାନ୍ତ ରହିଛି, ପବନର ବେଗ ଅଧିକ ଅଛି, ଯେଉଁଠି ବାତ୍ୟା ରହିଛି ତା'ର ଉପକୂଳ ତା'ର କେନ୍ଦ୍ର ଅଞ୍ଚଳରେ, ଏପରିକି ବର୍ତ୍ତମାନ ଓଡ଼ିଶା ଉପକୂଳ ନିକଟରେ ମଧ୍ୟ ପବନ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ରହିବ, 50ରୁ 60 କିଲୋମିଟର ପ୍ରତି ଘଣ୍ଟା ପବନ କାଲି ହୋଇପାରେ। ମତ୍ସ୍ୟଜୀବୀ ଭାଇମାନଙ୍କ ପାଇଁ ବିପଦ ରହିଛି, କୌଣସି ମତ୍ସ୍ୟଜୀବୀ ଭାଇ ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ନିକଟସ୍ଥ ସମୁଦ୍ର ଯାହା ରହିଛି ମାନେ ୱେଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲ ଏବଂ ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲକୁ ଯିବା ଉଚିତ ନୁହେଁ। ସାର୍ କ୍ରପ୍ ଡ୍ୟାମେଜ୍ ହେବାର ବା ଗଛ ଭାଙ୍ଗି ପଡ଼ିବାର କିଛି ମାନେ ଇମ୍ପାକ୍ଟ ଅଛି କି? ସାର୍ଙ୍କ ସହିତ କଥା ହେବା। ସାର୍ ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ କ'ଣ ଦେବା ପାଇଁ ଚାହିଁବେ? ଯେମିତିକି ଆପଣ କହିଥିଲେ ପୂର୍ବରୁ ସେହି ଅନୁସାରେ ବାତ୍ୟା ଆଗକୁ ବଢ଼ୁଛି, କେତେ ସୁବିଧା ରିକର୍ଭ ହେବ ଏବଂ ଦିଗ ପରିବର୍ତ୍ତନ କଲା ପରେ ୟାର ଇମ୍ପାକ୍ଟ ରହିବ? ପୂର୍ବାହ୍ନରେ ଯେଉଁ ଅବଜର୍ଭେସନ୍ ନିଆଯାଇଛି ସେହି ଅନୁସାରେ ସିଭିୟର ସାଇକ୍ଲୋନ୍ ଅଶ୍ୱନୀ ବିଶାଖାପାଟନା ପାଖରୁ ପ୍ରାୟତଃ 330 କିଲୋମିଟର ଦୂରରେ ଦକ୍ଷିଣରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି। ଗୋପାଳପୁର ପାଖରୁ ପ୍ରାୟତଃ 510 କିଲୋମିଟର ଦୂରରେ ଅଛି ଏବଂ ପୁରୀ ପାଖରୁ। ସାର୍ଙ୍କ ସହିତ କଥା ହେବା। ସାର୍ ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ କ'ଣ ଦେବା ପାଇଁ ଚାହିଁବେ? ଯେମିତିକି ଆପଣ କହିଥିଲେ ପୂର୍ବରୁ ସେହି ଅନୁସାରେ ବାତ୍ୟା ଆଗକୁ ବଢ଼ୁଛି, କେତେ ସୁଦ୍ଧା ରିକର୍ଭ ହେବ ଏବଂ ଦିଗ ପରିବର୍ତ୍ତନ କଲା ପରେ ୟାର ଇମ୍ପାକ୍ଟ କେମିତି ରହିବ? ଆଜି ପୂର୍ବାହ୍ନରେ ଯେଉଁ ଅବଜର୍ଭେସନ୍ ନିଆଯାଇଛି ସେହି ଅନୁସାରେ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ମାନେ
विशाखापट्टनम पाखरु प्रायत 330 किलोमीटर दूर रे दक्षिण रे पश्चिम केन्द्र बंगोपसागर रे केन्द्रभूत अछि गोपालपुर पाखरु प्रायत 510 किलोमीटर दूर रे अछि एवं पुरी पाखरु 590 किलोमीटर दूर रे एहा क्रमशः उत्तर पश्चिम दिगरे गति करूछि धीरे धीरे आज राति सुद्धा एहि भली गति करिवो एवं पश्चिम केन्द्र बंगोपसागर रे विशाखापट्टनम काकिनडा एरिया पाखापाखी आसिकि समुद्र मध्ये पहुँचिबो काली सकाळ पाखरु माने 11 तारीख पाखरु एहा उत्तर उत्तर पूर्व दिगकु गति करिवो एवं उत्तर आंध्र प्रदेश एवं ओडिसा उपकूल निकट समुद्र रहिछि से समुद्र उपरे गति करिवो एवं आज सकाळ एहार सबुठु अधिक तीव्रता बा इंटेंसिटी थिला पवन रो वेग 100 रु 110 किलोमीटर प्रति घंटा गस्टनेस रे 120 किलोमीटर प्रति घंटा वर्तमान धीरे धीरे हमर पूर्वानुमान एही जे एहा धीरे धीरे दुर्बल होबाकु लागिवो आसंता काली एहा गोटे साइक्लोन स्टॉर्म रे परिणत होइजिवो एवं 12 तारिख बेलकु एहा गोटे डिप्रेशन रे परिणत होइजिवो जेते बेले एहा ओडिसा उपकूलस्थ समुद्र उत्तर पश्चिम बंगोपसागर आसिकि पहुँचिवो। सर जेमती कि आपण पूर्वरु सूचना देथिले जे ता स्थलभाग छुइब नाही किंतु स्थलभाग तो सर जदि आमे कहिबा रिकर परे ये केते किलोमीटर डिस्टेंस रे गति करिवो जदि आगो कहिबा सबुठु निकटतर हेबो आंध्र प्रदेश उपकूल निकट जेमती कहिले विशाखापट्टनम काकिनडा सही अंचल निकट रे एहा सबुठु निकटतर हेबो प्रायत 50 रु 70 किलोमीटर मध्यरे एवं तापरे पुणि जेतले पारालेल चलिबो टिके डिस्टेंस पड़िजिबो उपकूल निकट रु 100 किलोमीटर कि सही पाखापाखि दूरता मध्यरे एहा उपकूल ठारु उत्तर उत्तर पूर्व दिगरे गति करिबो। सर आमर जो दक्षिण ओडिसा जिल्ला गुडी को जेमती गंजाम गजपति पुरी एवं आपण जदि आमे जदि उत्तर को फेरिबा पुणि माने भद्रक बालेश्वर जगतसिंहपुर एमती अनेक जिल्ला कोस्टल बेल्ट रे रहिछि तो यार सर केमती वर्षा देखछन आपण यार प्रभाव रे ऑलरेडी मेघखंड आसीगलाणी ओडिसा उपकूल रे आमे जो पूर्वानुमान करथिलु जे आज संध्या परे 10 तारिख संध्या परे ओडिसा उपकूलवर्ती जिल्ला मानक रे विशेषतः दक्षिण ओडिसा उपकूलवर्ती जिल्ला जेमती गंजाम गजपति खोर्धा पुरी इत्यादि रे वर्षा आरंभ होई पारे एवं अल्प दुईटी जगार मध्यो हेवी रेनफॉल हो पारे एवं आसंता काली उत्तर ओडिशा और दक्षिण ओडिशा उभयर जो उपकूलवर्ती जिला सब रही वर्षा होवार संभावना रही एवं गोटे दुईटी जगार मध्यो हेवी रेनफॉल हो पारे। सर जमीक बड़ बात्या जो आसला से मत्स्यजीवी मैंने भितर को जाऊन थे कि गोटे नजर देखा अनेक जगार मत्स्यजीवी मैंने भितर पलाऊँच एत सतर्क सूचना है सर कौन इनफर्मेसन आप कहि समुद्र मध्य जावा उचित नुह आमे जहाँ कही 12 तारीख पर्यंत समुद्र मध्य को जीवा उचित नुह कारण समुद्र अशांत रही पवन रेग अधिक अच्छी जो भी बात्या रही तार उपकूल तार केन्द्र अंचल एपरिक वर्तमान ओडिसा उपकूल निकट में पवन 40 रु 50 किलोमीटर प्रति घंटा रहिबो 50 रु 60 किलोमीटर प्रति घंटा पवन काली हो पारे तेणु मत्स्यजीवी भाई मान विपद रही कौन सी मत्स्यजीवी भाई वर्तमान आंध्र प्रदेश और ओडिसा उपकूल निकटस्थ समुद्र जहाँ रही माने वेस्ट सेंट्रल बे ऑफ बंगाल एवं नॉर्थ वेस्ट बे ऑफ बंगाल को जीबा उचित न है। सर क्रॉप डैमेज होबार बा गछ भांगी पड़े किछि माने इफेक्ट अछि जो पवन आम कह 50 रु 60 किलोमीटर प्रति घंटा और गस्टने 70 किलोमीटर प्रति घंटा जदि अति बेस हुए आसंता काली ये पवन में सेमती किसी बड़ बड़ गच भांगे ना कौटी गच डाला भांगीगला तो कौटी काँ भाँ अलग कथ कि विशेष किसी क्षति यह पवन में हुए ना ये पवन अधिक समुद्र उपरे हम एवं स्थल भाग में ये पवन बेस दूर को हम ना। शुणुले पूरा विस्तृत भाव में मृत्युंजय सर आम सहित थे सेयार कले केते किलोमीटर दूर रही है और सबुठ निकटतर कौटना कौटे आंध्रर कि अंचल होब कि ओडिशा कोस्ट पाखापाखि 110 किलोमीटर बेग दूर से आगो को बढ़िबो।